शुभ सकाल पिलामाने भटली ब्लॉक शिक्षा सेतु कार्यक्रमକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆଜି ଆମେ ବାମପଟ ଘରୁ ଧାର ଆଣି କିପରି ଭାବେ ବିୟୋଗ କରାଯାଏ ତାହା ଶିଖିବା। ତୁମ ଗଣିତ କୁହୁକ ବହିର 84 ପୃଷ୍ଠାରେ ଗୋଟିଏ ଘଟଣା ଦିଆଯାଇଛି, ତାକୁ ଦେଖ। ସିପୁନ ଓ ତା ବାପା ବଜାରକୁ ଆସିଲେ ଟିଭି କିଣିବା ପାଇଁ। ଦୋକାନରେ 5350 ଟଙ୍କାର ଗୋଟିଏ ଟିଭି କିଣିଲେ। ବାପା ଦୋକାନୀକୁ 5500 ଟଙ୍କା ଦେଲେ। ଦୋକାନୀ ବାପାଙ୍କୁ 150 ଟଙ୍କା ଫେରାଇଲେ। ସିପୁନ ତୁମ ବୟସର ପିଲାଟିଏ। ଆଗରୁ ଏପରି ବିୟୋଗ କରି ନ ଥିବାରୁ ସେ କିଛି ବୁଝିପାରିଲାନି। ତେଣୁ ତା ବାପା ତାକୁ ବୁଝାଇଲେ। ବାପା ଦୋକାନୀକୁ ଦେଲେ 5500 ଟଙ୍କା। ଟିଭିର ଦାମ ହେଲା 5350 ଟଙ୍କା। ସ୍ଥାନୀୟମାନ ଅନୁସାରେ ସଜାଇ ଲେଖି 5500ରୁ 5350କୁ ବିଯୋଗ କରିବା ପାଇଁ ବାପା ସିପୁନକୁ କହିଲେ। ସିପୁନ ଏହିପରି ଭାବେ ସଂଖ୍ୟା ଦୁଇଟିକୁ ସ୍ଥାନୀୟମାନ ଅନୁସାରେ ତଳକୁ ତଳ ଲେଖିଲା ଓ ବିୟୋଗ କଲା। ଉଭୟ ସଂଖ୍ୟାର ଏକକ ଘରେ ଥିବା ସଂଖ୍ୟା ସମାନ। ତେଣୁ ବିୟୋଗଫଳ ହେଲା 0। ଏବେ ବଡ଼ ସଂଖ୍ୟାର ଦଶକ ଘର 0ରୁ 5 ବିୟୋଗ କରି ହେବ ନାହିଁ। ତେଣୁ ବାମପଟ ଶତକ ଘରୁ 100, ଯାହାକି 10 ଅଟେ, ଧାର ଆଣିଲା। ବର୍ତ୍ତମାନ 10ରୁ 5 ଗଲେ ରହିଲା 5। ବଡ଼ ସଂଖ୍ୟାର ଶତକ ଘରେ ଥିଲା 500। ସେଥିରୁ ଦଶକ ଘରକୁ 100 ଯିବା ପରେ ବର୍ତ୍ତମାନ ଶତକ ଘରେ ଅଛି 400। 400ରୁ 300 ଗଲେ ଆଉ ରହିବ 100। ଉଭୟ ସଂଖ୍ୟାର ହଜାର ଘରର ଅଙ୍କଗୁଡ଼ିକ ସମାନ ଥିବାରୁ ବିୟୋଗଫଳ 0 ହେବ। ଏବେ ସିପୁନ ପାଇଲା 5500 ବିଯୋଗ 5350 ସମାନ 150 ଟଙ୍କା। ସିପୁନର ଏପରି କାମ ଦେଖି ବାପା ବହୁତ ଖୁସି ହେଲେ। ଆଶା କରୁଛି ତୁମ୍ଭେମାନେ ଏ ବିୟୋଗଟି ବୁଝିପାରିଥିବ ଓ ଏପରି ବିୟୋଗ କରିପାରିବ। ତୁମେ ଏହି କଥାଟି ଜାଣି ରଖ, 110 ସମାନ 10 ଏକ, 100 ସମାନ 10 ଓ 1000 ସମାନ 10 ଶହ। ଆଜିର ଏହି ପ୍ରସଙ୍ଗଟି ଏଇଠି ସମାପ୍ତ ହେଲା। ତଳେ ତୁମ ପାଇଁ କିଛି ପ୍ରଶ୍ନ ଅଛି, ସେଗୁଡ଼ିକୁ ନିଜ ଗଣିତ ଖାତାରେ କର। ଧନ୍ୟବାଦ।